ଚିତ୍ତର ଶୂନ୍ୟତା ହିଁ ଧ୍ୟାନ। ଚିତ୍ତର ସେହି ଶୂନ୍ୟତା ଯାହା ପୂର୍ଣ୍ଣତା ଆଡ଼କୁ ଟାଣି ନିଏ ଓ ପରମାତ୍ମାଙ୍କ ସହ ନିତ୍ୟ ସଂଯୋଗ ସ୍ଥାପନ କରାଏ, ତାହା ହିଁ ଧ୍ୟାନ। ଅସତ୍ୟରୁ ସତ୍ୟର ମାର୍ଗ, ଅନ୍ଧକାରରୁ ଆଲୋକର ମାର୍ଗ ଓ ଅମୃତରୁ ଅମୃତର ମାର୍ଗ ହିଁ ଧ୍ୟାନ। ଜଟିଳ ଲାଗୁଛି ନା? ଆସନ୍ତୁ ଶୁଣିବା ସରଳ ଭାଷାରେ। ଜାଗ୍ରତ, ସୁଷୁପ୍ତି ଓ ସ୍ୱପ୍ନ ଅବସ୍ଥା ତ ଆପଣମାନେ ସମସ୍ତେ ଅନୁଭବ କରିଥିବେ। ଠିକ୍ ସେହିପରି ଧ୍ୟାନ ମଧ୍ୟ ଅନ୍ୟ ଏକ ଚତୁର୍ଥ ଅବସ୍ଥାର ଆରମ୍ଭ। କେବଳ ଚକ୍ଷୁ ବନ୍ଦ କରି ବାହ୍ୟରୁ ଅକ୍ରିୟ ହୋଇ ବସି ରହିଲେ ଧ୍ୟାନ ହୋଇନଥାଏ। ସତ୍ୟତା ଏହା ଯେ ପୃଥିବୀରେ ଅଧିକାଂଶ ଲୋକ ଏହି ସ୍ଥିତିର କିଞ୍ଚିତ ମାତ୍ର ଅନୁଭବ କରିପାରନ୍ତି ନାହିଁ। ଏହାର କାରଣ ଅନେକ। ବିଚାର କରନ୍ତୁ। ଉଚିତ ପ୍ରକ୍ରିୟାରେ ଧ୍ୟାନର ଅଭ୍ୟାସ କରିବା ଦ୍ୱାରା ଏହି ଦୈବୀ ସ୍ଥିତିର ଅନୁଭୂତି ହୋଇଥାଏ। ନିତ୍ୟ ଧ୍ୟାନ କରିବା ଦ୍ୱାରା ଆଧ୍ୟାତ୍ମିକ ପଥରେ ଅଗ୍ରଗତି ହେବା ସଙ୍ଗେ ସଙ୍ଗେ ସ୍ମୃତି ଶକ୍ତିର ବିକାଶ, ଚିନ୍ତାରୁ ମୁକ୍ତି, କ୍ରୋଧର ସନ୍ତୁଳନ, ନିଦ୍ରାଗତ ସମସ୍ୟାରୁ ମୁକ୍ତି, ନିଶାଦ୍ରବ୍ୟରୁ ମୁକ୍ତି, ପରିଚାଳନା କରିବାର କ୍ଷମତାରେ ବିକାଶ ଆଦି ବିଭିନ୍ନ ଲାଭ ମିଳିଥାଏ। ଧ୍ୟାନର ସୌନ୍ଦର୍ଯ୍ୟ ହେଲା ଯେତେ କମ୍ କାମନା କରିବେ ଏହା ସେତେ ଅଧିକ ଫଳ ଦେଇଥାଏ। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ସୁନ୍ଦର, ଶକ୍ତିଶାଳୀ ଓ ଅତ୍ୟନ୍ତ ପ୍ରଭାବଶାଳୀ ଧ୍ୟାନ କୌଶଳମାନଙ୍କୁ ନେଇ ହିମାଳୟସ୍ଥ ଯୋଗୀମାନଙ୍କ ତତ୍ତ୍ୱାବଧାନରେ ନିର୍ମାଣ କରାଯାଇଅଛି ଓଡ଼ିଆ ଧ୍ୟାନ, ଓଡ଼ିଶାର ପ୍ରଥମ ଓ ଏକମାତ୍ର ଧ୍ୟାନ ଆପ୍ଲିକେସନ୍। 24 କୋଟି ମୂଳ ଧ୍ୟାନ କୌଶଳ, 144 ସ୍ତରରେ 500ରୁ ଉର୍ଦ୍ଧ୍ୱ ସମ୍ଭାବନାକୁ ନେଇ ପ୍ରାରମ୍ଭିକ, ମାଧ୍ୟମିକ ଓ ଉଚ୍ଚସ୍ତରୀୟ ଧ୍ୟାନ କୌଶଳ ସବୁ ଧ୍ୟାନ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ ସହ ଉପଲବ୍ଧ। ଆଜି ହିଁ ଆଣ୍ଡ୍ରଏଡ୍ ପ୍ଲେ ଷ୍ଟୋରରୁ ପ୍ରାପ୍ତ କରନ୍ତୁ।